ମଙ୍ଗଳବାର ଦିନ ଗୋଟାଏ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ଫେରିଘାଟରୁ 50 ଜଣ ଶ୍ରମିକ ପନ୍ତର ମୋଟରସାଇକେଲକୁ ନେଇ ଡଙ୍ଗାଟି ପାରାଦୀପ ମୂଷାଡିଆ ପର୍ଯ୍ୟନ୍ତ ଯାଉଥିବା ବେଳେ ମହାନଦୀ ମଝିରେ ଆରମ୍ଭ ହେଲା କାଳବୈଶାଖୀର ତାଣ୍ଡବ ଲୀଳା। ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ କମ୍ପିଲା। ସମୁଦ୍ର ପ୍ରଖର ଢେଉରେ ଯାତ୍ରୀବାହୀ ଡଙ୍ଗାଟି ଲକ୍ଷ୍ୟଚ୍ୟୁତ ହେଲା। ମଝିରେ ଆୟତରେ ରହୁନଥିଲା ଡଙ୍ଗା। ଭୀଷଣ ବର୍ଷା ପବନରେ ଅଣାୟତ ହୋଇପଡ଼ିଲା ଡଙ୍ଗାଟି, ଭାସିଗଲା ଗଭୀର ସମୁଦ୍ରର ସାତ ଘରିଆ ପର୍ଯ୍ୟନ୍ତ। ଡଙ୍ଗାରେ ଥିବା ଯାତ୍ରୀମାନେ ହୁହାଲ୍ଲା କରିବାର ବେଳେ ଭଗବାନଙ୍କୁ ଡାକି ବଞ୍ଚିଗଲେ ବୋଲି କହନ୍ତି ଉଦ୍ଧାର ହୋଇଥିବା ଯାତ୍ରୀମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାଣିପାଗ ବିଭାଗ ସତର୍କତା ପରେ ମଧ୍ୟ କିପରି ଫେରିଘାଟରୁ ବର୍ଷା ପକାଉଥିବା ବେଳେ ଘାଟ ଛାଡ଼ିଲେ? ଡଙ୍ଗାରେ ଆବଶ୍ୟକତା ଅନୁଯାୟୀ ଲାଇଫ୍ ଜ୍ୟାକେଟ୍ ନଥିବା, ଡଙ୍ଗାରେ ଫିଟନେସ୍ ଚେକ୍ ପ୍ରଶାସନ ପକ୍ଷରୁ ଚେକ୍ କରାଯାଇନଥିବା ବେଳେ କିପରି ଏହି ଡଙ୍ଗାକୁ ବ୍ଲକ୍ ପ୍ରଶାସନ ତରଫରୁ ଅନୁମତି ମିଳିଲା, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସମୁଦ୍ର ମଝିରେ ଏକ ଘଣ୍ଟା ପଶିଲା ପରେ ବର୍ଷା କମିଯିବା ପରେ ଶ୍ରମିକ ବୁଝେଇ ଯାତ୍ରୀମାନେ ଡ୍ୟୁଟି ନ କରି ଫେରିଆସିଛନ୍ତି। ଯଦି ଦୁର୍ଘଟଣା ଘଟି କାହାର ଜୀବନ ଚାଲିଯାଇଥାନ୍ତା, ତେବେ କିଏ ଦାୟୀ ହୋଇଥାନ୍ତା? ଘାଟରେ ତ ସେତେବେଳେ ମେଘ ପବନ ଆସିନଥିଲା। ତାପରେ ସେ କହିଲେ ଘାଟ ଛାଡ଼ ନା, ସେ କହିଲେ ନା ଘାଟ ଛାଡ଼ିଦିଅ, ସେ କିଛି ହବନି କିଛି କହିକିନା ଘାଟ ଷ୍ଟାର୍ଟ କରିକିନା ଛାଡ଼ିଦେଲେ। ତାପରେ ଯେତେବେଳେ ନଈ କୂଳ ଦେଖିଲା ବେଳୁ ହେଇନି, ଆଉ ମାତ୍ର କମ୍ ବାଟ ଅଛି। ତାପରେ ବର୍ଷା ପବନ ହେଲା, ଘଡ଼ଘଡ଼ି ହେଲା, ପବନ ହେଲା ଯେ ବର୍ଷା ଏମିତି ହେଲା ମାନେ କିଛି ଲୋକ ବି ପ୍ରାୟ ଲୋକ କାନ୍ଦୁଛନ୍ତି, କହୁଛନ୍ତି ଆଉ ଇଏ ହବନି, ମାନେ ଘାଟ ବି ସ୍ଲୋ ହେଉଛି, ପବନରେ ଘାଟ ସାଡ଼ୁ ନେଇଗଲା। ସେ ଯେଉଁ ଇକୋ ଯେଉଁ କମ୍ପାନୀ ନୁହଁ, ସେ କରୁ ସାଡ଼ୁ ନେଇଗଲା ଘାଟକୁ। ତାପରେ ନେଇକିନା ସେପଟେ ନେଇକିନା ପହଞ୍ଚେଇଲା। ତାପରେ ସେପଟେ ବୁଲି ବୁଲି ଲୋକ ଓଦାପଟା ହେଇ ପୁରା କାନ୍ଦି କାନ୍ଦି ଏପଟେ ବୁଲିକି ଆସିକିନା ଆସିଲେ। କେତେଜଣ ଯାତ୍ରୀ ଥିଲେ? ଯାତ୍ରୀ ଥିଲେ ସେ 40-50 ଜଣ ଥିଲେ। କେତେ ମୋଟରସାଇକେଲ ଥିଲା? ମୋଟରସାଇକେଲ ସେଇ ହବ 20 ଖଣ୍ଡେ। ଯେଉଁ ବାତ୍ୟା ପବନ ହେଲା, ଝଡ଼ ପବନ, ବର୍ଷା, ବିଜୁଳି ଚମକିଲା ଘଡ଼ଘଡ଼ି ଚାରିଆଡ଼େ, ଆଉ ବର୍ଷାରେ କାଚିଲା ପେଲିକି ନେଇଗଲା ଡଙ୍ଗା ପୁରା ଏକଦମ ସେ 1-2 କିଲୋମିଟର ଦୂରରେ। ସେଠୁ ଫେର ବର୍ଷା କମିଲା ପରେ ତାପରେ କୂଳକୁ ଲାଗିଲା। ଆଉ ପୋର୍ଟରେ ଡ୍ୟୁଟି କରୁ ଆଉ ଯାହା ଆଜି ଗୋଟେ ଦିନ ବର୍ଷା ଟିକେ ଟିକେ ପକାଉଥିଲା, ଆନ୍ଧି ଟିକେ ଉଠେଇଦେଲା, ଉଠେଇଦେବାରୁ ବର୍ଷା ଟିକେଟା ପକେଇଲା। ତାପରେ ଡଙ୍ଗା ଛାଡ଼ିବା ପାଇଁ ମନା କରିଥିଲେ, ଫୁଣି ଡଙ୍ଗା ଟିକେ ଛାଡ଼ିଲେ। ଛାଡ଼ିଲା ପରେ ମଝି ନେଇକି ଡଙ୍ଗା ଗଲା ପରେ ବହୁତ ଜୋରସେ ଝଡ଼ ପବନ ଜୋରସେ ହେଲା ଆଉ। କେତେଜଣ ଡଙ୍ଗା ଯାତ୍ରୀ ଥିଲେ? ଯାତ୍ରୀ 30-35 ଜଣ ଥିଲେ, ଆଉ ଗାଡ଼ି 10-11 ଖଣ୍ଡେ ଥିଲେ ଆଉ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।